ସୋ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ଦ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜି ହେଲା ତ ଆଜି ବର୍ଷା ହେଉଛି, ତା ସହିତ କ'ଣ ହେଇଛି ନା ଆଜି ମିଷ୍ଟି ସ୍କୁଲରେ ମିଟିଂ ଅଛି, ପ୍ୟାରେଣ୍ଟସ୍ ମିଟିଂ ଯେହେତୁ, ଆଉ ଆଜି ସ୍କୁଲ ଛୁଟି ଅଛି। ତ ଆଜି ହଜବେଣ୍ଡ ରହିଛନ୍ତି, ଫୋନ୍ ନେବା ପାଇଁ ଆସିଛନ୍ତି। ମା ଛାଡ଼ୁନି, ତ ସବୁ କପଡ଼ା ଯେହେତୁ ଧୁଆ ହେଇଥିଲା, ସବୁ ସଫା ହେଇଥିଲା, ସବୁ ଘର ଭିତରେ ଶୁଖୁଛି, ସବୁ କପଡ଼ା ପୁରା ଘରେ ଶୁଖୁଛି। ଆଜି ହଜବେଣ୍ଡ ବି ଘରେ ଅଛନ୍ତି, ଘରେ ହଜବେଣ୍ଡ ଅଛନ୍ତି। ତ ଆଜିର ଖାଇବା ପୁରା ବସିବା ପାଇଁ ଆସିଛି, ଯେହେତୁ ହଜବେଣ୍ଡ ଘରେ ଅଛନ୍ତି। ଦେଖନ୍ତୁ, ପନିର, ମଟର ପନିର, ତା ସହିତ ଡାଲି, ଆଉ ଇଏ ହେଲା ଶାଗ, ତା ସାଙ୍ଗରେ ଦେଖିପାରୁଥିବେ ମିଷ୍ଟିର ଗୋଟେ ତାର ଏଗ୍ ବଏଲ କରିଛି, ତାପରେ ଡାଲି, ତାର ଡାଲମା, ଆଉ ଭାତ ସିଏ ବି ଖାଇବ। ଆମର ଦେଖ ଏମିତି ସବୁ ଖାଇବା ହେଇଛି। ତ ଆଜି ଏତେ ସାରା ଆଇଟମ୍, ଯେହେତୁ ହଜବେଣ୍ଡ ଘରେ ଅଛନ୍ତି, ଯିବେ ଏବେ ଖାଇକି ପଳେଇବେ ଫେର ଅଫିସ। ତ ଚାଲନ୍ତୁ, ତ ମୁଁ ଏବେ ଯାଉଛି ମିଷ୍ଟିକି ଫାଷ୍ଟ କହିଦେବି, ତାପରେ ଆମେ ଖାଇବୁ। ଆଉ ମିଷ୍ଟି ଯେହେତୁ ଏଗ୍ ଖାଇବ, ତାର ଏଗ୍ ବଏଲ କରିଦେଇଛି, ଆଉ ଟିକେ ପନିର ବି ଟିକେ ଖାଇବନି, ସେ ଯେହେତୁ ଏଗ୍ ହେଇଛି ମାନେ ସେ ଆଉ କିଛି ଖାଇବନି। ତ ତାର ଆଗେ ତାକୁ ଖୋଇଦିଏ, ତାପରେ ଯାଇକି ଆମ ହଜବେଣ୍ଡକୁ ଦେଇଦେବି, କହିଲେ ସେ ଯିବେ ଖାଇକି ଜଲ୍ଦି, ଆଉ ରେଡ଼ି ହେଇଯିବ, ସେଥିପାଇଁ ମୁଁ ଆଗେ ମିଷ୍ଟି ଖୋଇଦେବି, ତାପରେ ହଜବେଣ୍ଡ ତାଙ୍କର ଖାଇବେ ସେଇଠି, ମୁଁ ପରେ ଖାଇବି। ତ ରେଡ଼ି ହେଇଯାଇଛି ଆଜିର ପୁରା ଲଞ୍ଚ, ପନିର, ମଟର ପନିର, ତା ସହିତ ଡାଲ ମତଲବ ଡାଲ ଫ୍ରାଏ, ଆଉ ଶାଗ ଭାତ। ତ ଚାଲନ୍ତୁ ନେଇକି ଦେଇଦେବା, ସେମାନେ ଖାଇବେ। ତ ଆଜିର ବହୁତ ସାରା ଆଇଟମ୍, ସବୁଦିନ ଭାତ ଡାଲି ଭଲ ହୁଏ, ଆଜି ପୁରା ଲାଗିକି ଚାଲିଛି। ଦେଖ ପୁରା ଝିପି ଝିପି ନୁହଁ, ପୁରା ଜୋରରେ ଢାଳୁଛି, ଦିନ ସକାଳୁ ପୁରା ରାତି ସାରା ତ ଢାଳୁଥିଲା, ଫେର ସକାଳୁ ବି ଚାଲିଛି, କାଲି ହେଉଥିଲା, ଆଜି ବି ଚାଲିଛି ପୁରା। ଆଜି ପୁରା ଟିକେ ଛାଡ଼ିବାର ନାହିଁ, ପୁରା ବହୁତ ଜୋରରେ ବର୍ଷା ହେଉଛି। ଚାଲ କ'ଣ କରିବା, ବର୍ଷା ତ ହେଉଛି। ମିଷ୍ଟିର ଏଠି ଖାଇବା ଷ୍ଟାର୍ଟ, ସେଇଠି ଥାଉ, ସେଇଠି ରଖିକି ଖା। ୟମି ୟମି ଲାଗୁଛି, ୟମି ଲାଗୁନି ଆଜି ଖାଇବା ଲାଗି ଭଲ ଲାଗୁନି, ଡହରି ମୋତେ ବାଲି ପୁରା ୟମି ଲାଗୁନି। ଏପଟେ ହଜବେଣ୍ଡ ବସିକି ଖାଇବେ ଆଜି ଏପଟରେ ମିଷ୍ଟି, ତାପରେ ସେ ଏବେ ଗଇବେ, ଟାଇମ୍ ହେଇଛି ଜମା ଗୋଟାଏ, ତ ଗୋଟାଏ ବାଜିଛି, ତ ସେ ଏବେ ଖାଇନିଅନ୍ତୁ, ତାପରେ ଗୁଗୁଲ ସେମିତି କର ନା, ସେ ଅଫିସ ପଳେଇବେ ଖାଇକି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ବର୍ଷା ବି ଏବେ ହେଉଛି, ହଜବେଣ୍ଡ ବି ଖାଇକି ସେ ପଳେଇଗଲେ ଅଫିସ, ଆଉ ମୁଁ ବି ଖାଇସାରିଲିଣି, ମିଷ୍ଟି ବି ଏବେ ଶୋଇଦେଇକି ଆସିଛି। ତ ଏବେ ଦେଖିଲା ବେଳକୁ ବର୍ଷା ଏତେ ଜୋର ହେଉଥିଲା, ତ ମୋବାଇଲ ଆପଣମାନଙ୍କ ସହିତ ସେୟାର କରିଦେଲି, ତ ବହୁତ ଜୋର ବର୍ଷା ହେଉଛି। ତା ସହିତ ମାନେ ଆମ ଓଡ଼ିଶାରେ ତ ବିଲକୁଲ ବି ବର୍ଷା ନାହିଁ, ଆଉ ଏତେ ଜୋର ଖରା ହେଇଛି, କିନ୍ତୁ ଏମିତି ଏବେ ତିନି ଦିନ ହେଲାଣି ଲଗାତାର ଏମିତି ଚାଲିଛି, ଟୋଟାଲି କଣ୍ଟିନ୍ୟୁସ୍ ଟୋଟାଲି ଏମିତି ହେଉଛି, ଟୋଟାଲି ଛାଡ଼ୁ ବି ନାହିଁ ବର୍ଷା, ପୁରା ଚାଲିଛି ଏମିତି, ସବୁ ଡ୍ରେନ୍ ଫ୍ରେନ୍ ପୁରା କରି ଫୁଲ୍ ଫାଲ୍ ହେଇଗଲାଣି, କିନ୍ତୁ ବର୍ଷା ଛାଡ଼ିଆ ନାହିଁ। ତ ଏବେ ଦେଖନ୍ତୁ ମିଷ୍ଟି ବି ଉଠିଗଲାଣି, ତ ଟାଇମ୍ ଆସିକି ହେଇଗଲାଣି, ପାଞ୍ଚଟା ପରେ ହେଇଗଲାଣି, ତ ମିଷ୍ଟିକି ମୁଁ ଉଠେଇଦେଲି। ତ ଦେଖନ୍ତୁ ଏବେ ମିଷ୍ଟି ଆମର ଉଠି ପଡ଼ିଛନ୍ତି, ତ ଏବେ ଯିବା ତାକୁ ଟିକେ ଆମେ କହିକି ଖୋଇଦେବି, ତାପରେ ଝାଡ଼ୁ ଫାଡ଼ୁ କରିବି, ସନ୍ଧ୍ୟା ବି ବାବରେ ପାଞ୍ଚଟା ବାଜିଲାଣି, ବର୍ଷା ପୁରା ଛାଡ଼ିବା ନା ନୁହଁ, ପୁରା ଏଇଭଳିଆ ଦିନ ସାରା ଅନ୍ଧାର କରିକି ରହିଛି, କ'ଣ କରିବ, ଏତେ ଶୀତ ଲାଗୁଛି ଆଜି, ଶୀତ ଶୀତ ଢାଳି ଦେଉଛି ଖାଲି, ଏଭଳିଆ ହେଉଛି, ଫେର ମଝି ମଝିରେ ଏମିତି ସାଉଣ୍ଡ ହେଉଛି, ଏତେ ଜୋରେ ସାଉଣ୍ଡ ହେଇକି ଜୋରେ ପୁରା ହେଉଛି, ବର୍ଷା ଲଘୁଚାପ ହେଇଛି ବୋଧେ, ସେଥିପାଇଁ ପୁରା ଚାଲିଛି ଏଇନା ସେଇ ମୁଭିଟା ଚାଲିଛି, ମୁଁ ଆସିଛି, ଟୁ ଖୋଲିଲା ବେଳକୁ ପଳେଇ ଆସିଛି, ସେଇଟା ଦେଖାହେଉଛି, ତା ସହିତ ଯଦି କାଲି ହବ ମାନେ ଆଉ ଆସିବନି ସେ ଫିଲ୍ମ, ହେଲେ ବସି ଦେଖାହେଉଛି, ସାଢ଼େ ଦଶଟା ହେଲା, ଖିଆ ବି ଚାଲିଛି, ମିଷ୍ଟି ଖାଇସାରିଲା, ତା'ପରେ ଆମେ ହଜବେଣ୍ଡ ବି ଖାଇସାରିଲୁ, ଖାଉଛୁ ଖାଉଥିଲୁ ଆମେ ଜଣ ସେ ଫେର ଜଗି ଖାଇଦେଲା, ପୁଣି ଚାଲିଛି। ତ ଆଜି ପନିର ତରକାରୀ, ରୁଟି, ଏଲା ଦେଲ ଲେଖା ଚୁକା ହେ ଲୋକ ବୋଲ ବାଲେ ଉପର ବୋଲ ରହା ନା ଚାଇନା ସଟିଂ ନା।
डाइनोसर अने ये हीरो बड़ा चुपचाप बड़े बड़े कर लगा सर जो हमने आपस में बात कर लो अच्छा है ये फैमिली भी शुरू है अब देखो ना ले ले फल ये उठ के और अब पापा डर गए ऐसा मेरे बेटे को भेजा ओके सर ये मैंने छाड़ी में नागर से टीवी खाए के सोए ले आउ से उठ के बैठो ये पास से मूवी नॉस्ट गीत बाजले सकाल सकाल आज चलती उठिकी कल रात तो ब्लॉग एंड करके भूली जाइए एवं उठिकी वर्षा पूरा मानते छाड़ून तीन दिन होगा जी वर्षा पूरा सेमती चलती तो देखो ड्रेस पे सब घर शुकुच पूरा सुखा बहुत कष्ट फैन लगे भी मानते से सुखी नहीं जाए बासार फैन चलता बस एम सकाल उठी हजबैंड भी अफिस् जा सारी आज साटरडे तो हजबैंड भी अफिस् जा सारी पूरा वर्षा भी चलती वर्षा मिस्टिक भी मुझे खोई तो से मुखे कम की सारे सब सकाल कम तो चलो फ्रेंड्स आज ब्लॉग हम ये एंड करी नेक्स्ट आप नेक्स्ट ब्लॉग में आपको देखा मिले तो चलो बाय बाय।